ଚାରିଗାଁ ରାସ୍ତା ଦେଇକି ଯେତେବେଳେ ଆସିବେ ଆଉ ଗୋଟେ କଲଭର୍ଟ ଭଳିଆ ହେଇକି ତଳକୁ ହେଇକି ଅଛି, ଗୋଟେ ସାଇଡ୍ ରୋଡ୍ ଅଛି, ସେଇଠୁ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଚାରିଚକିଆ ତ ଦୂରର କଥା, ଦୁଇ ଚକିଆ ଯାନରେ ବି ଆସିବା ମୁସ୍କିଲ ହେଇ ପଡ଼ୁଥାଏ। ଆଜି ପର୍ଯ୍ୟନ୍ତ ପାଣି ନଥିଲା, ଆମେ ନାଲର ପାଣି ଖାଉଥିଲୁ, ପାଣି ପାଇଁ ମିଶା କଷ୍ଟ କରିକରି ଗୋଟେ ନଳକୂପ ଆଣିଲୁ, ପାଣି ପିଇଲୁ। ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଇଏ ହଉଛି ନବରଙ୍ଗପୁର ଜିଲ୍ଲାର ଜାମପାଣି ଗାଁରେ। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ ନ୍ୟୁଜରେ।